ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ରଥଯାତ୍ରାର କିଛି ସୁନ୍ଦର ମୁହୂର୍ତ୍ତ ଦେଖାଇବା ପାଇଁ। ଆସନ୍ତୁ, ଏହି ପବିତ୍ର ପରିବେଶକୁ ଏକା ସାଙ୍ଗରେ ଉପଭୋଗ କରିବା। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ସାଜସଜ୍ଜା ହେଉଛି। ଭକ୍ତମାନଙ୍କର ଭିଡ଼, ସମସ୍ତଙ୍କ ମୁହଁରେ ଖୁସି ଓ ଭକ୍ତିର ଭାବ ସ୍ପଷ୍ଟ ଦେଖାଯାଉଛି। ଏହି ପରିବେଶ ସତରେ ମନକୁ ଖୁସି କରିଦିଏ। ଦେଖନ୍ତୁ, ହାଲକା ବର୍ଷା ହେଉଥିଲେ ମଧ୍ୟ ଭକ୍ତମାନଙ୍କର ଭକ୍ତିରେ କୌଣସି କମି ନାହିଁ। ସମସ୍ତେ ଧୈର୍ଯ୍ୟର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନା କେତେ ସୁନ୍ଦର ଲାଗୁଛି। ସାମ୍ନାରେ ମହାପ୍ରଭୁଙ୍କ ରଥ ଆଉ ପଛରେ ଶ୍ରୀମନ୍ଦିରର ଦିବ୍ୟ ଦୃଶ୍ୟ। ଏହି ମୁହୂର୍ତ୍ତ ସତରେ ଅତ୍ୟନ୍ତ ମନୋରମ। ଏହି ପବିତ୍ର ପରିବେଶ, ନୀଳଚକ୍ର, ପତିତପାବନ ବାନା, ରଥ, ଭକ୍ତମାନଙ୍କର ଅପାର ଶ୍ରଦ୍ଧା, ଏସବୁ ଦେଖି ମନ ଭକ୍ତିରେ ଭରିଯାଉଛି। ରଥର ଏହି ଦୃଶ୍ୟ ସତରେ ଅତ୍ୟନ୍ତ ସୁନ୍ଦର। ଏଠାକୁ ଆସି ମନକୁ ବହୁତ ଶାନ୍ତି ମିଳୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି, ସୁଯୋଗ ମିଳିଲେ ନିଶ୍ଚୟ ଆସନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ପାଇକି ଯାଆନ୍ତୁ। ଦେଖନ୍ତୁ, ଏହି ପବିତ୍ର ମୁହୂର୍ତ୍ତରେ ହଜାର ହଜାର ଭକ୍ତ ଏକା ସାଙ୍ଗରେ ଦୁଇ ହାତ ଉପରକୁ ଉଠାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ମହାପ୍ରଭୁଙ୍କ ନାମ ସ୍ମରଣ କରୁଛନ୍ତି। ଏହି ଜୟଧ୍ୱନିରେ ସମଗ୍ର ବଡ଼ଦାଣ୍ଡ ଭକ୍ତିମୟ ହୋଇଯାଇଛି। ସତରେ ଏହି ଦୃଶ୍ୟକୁ ନିଜ ଆଖିରେ ଦେଖିବା ଓ କାନରେ ଶୁଣିବା ଏକ ଅଲଗା ଅନୁଭୂତି। ଏହି ପବିତ୍ର ଧ୍ୱନି ଶୁଣିଲେ ମନ ଶାନ୍ତିରେ ଭରିଯାଏ ଓ ଭକ୍ତିଭାବ ଆହୁରି ବଢ଼ିଯାଏ। ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଏବେ ଆପଣମାନେ ରଥର ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି। ସତରେ ଏହି ମୁହୂର୍ତ୍ତ ଖୁବ୍ ସୁନ୍ଦର ଓ ସ୍ମରଣୀୟ। ଏଠାକୁ ଆସି ମନକୁ ଏକ ଅଲଗା ଶାନ୍ତ ଓ ଆନନ୍ଦ ମିଳୁଛି। ରାତିର ଆଲୋକରେ ରଥର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଏହି ଦୃଶ୍ୟକୁ ଆଖିରେ ଦେଖିବାର ଅନୁଭବ ସତରେ ଅବିସ୍ମରଣୀୟ। ଆଶା କରୁଛି ମୋର ଏହି ଛୋଟ ରଥଯାତ୍ରା ଭ୍ଲଗ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।